ପ୍ରଥମ କଥା ହେଲା ଲାଇଫ୍ ଡିସିସନ୍ ଆମେ ପ୍ରଥମ ଦିନରୁ କହିଥିଲୁ, ସେଇ ସମୟରେ କରିଥିଲେ ଧରା ପଡ଼ିଥାନ୍ତା, ସେ ସମୟରେ ନକରି 65 ଦିନ ପରେ କଲେ କାହିଁକି, କାହାକୁ ଲୁଚିବା ପାଇଁ? ଯଦି ସେମାନେ ଲାଇଫ୍ ଡିସିସନ୍ ସେତିକିବେଳେ କରିଥାନ୍ତେ ଧରା ପଡ଼ିଥାନ୍ତା, ଆଜି ବି ଧରା ପଡ଼ିବ। ଯଦି ବିଦ୍ୟାଭାରତୀ ତା ଶାଶୁ ଏ ଦୁଇ ଜଣଙ୍କୁ ସାଙ୍ଗରେ ରଖିକି ଲାଇଫ୍ ଡିସିସନ୍ କରନ୍ତେ, ନିଶ୍ଚିତ ଧରା ପଡ଼ନ୍ତେ। ପ୍ରଥମ ଦିନରୁ ଯେଉଁ ପୋଲିସ ଯେଉଁ ଅବିବେକ ସ୍ୱାଇଁ, ତା ବାପ ଯେଉଁ ବିବେକ ସ୍ୱାଇଁ ଦେଇଥିଲା, ସେଟା ବିବେକ ସ୍ୱାଇଁ ନୁହେଁ, ସେଟା ଅବିବେକ ସ୍ୱାଇଁ। ତାର ଛୁଆ ପିଲା ଅଛି, ମୋ ଛୁଆଟାକୁ ଜାଣିକି ସେ ତାରି ମାଧ୍ୟମରେ ମରା ହେଇଛି, କାରଣ ପ୍ରଥମ ଦିନରୁ ସେ ହେଉଛି ଷଡ଼ଯନ୍ତ୍ର ମୁଖ୍ୟ, ପ୍ରଥମ ଦିନରୁ ସେ ଷଡ଼ଯନ୍ତ୍ର କରିଥିଲା, ପ୍ରଥମ ଦିନରୁ ସେ ଷଡ଼ଯନ୍ତ୍ର କରିଛି, ଯେଉଁ ଷଡ଼ଯନ୍ତ୍ରର ଆଜି ଆମେ ଶିକାର ହେଉଛୁ। ସେ ଅବିବେକ ସ୍ୱାଇଁ କତିରୁ ଆରମ୍ଭ, ପ୍ରଥମ ଦୁଇ ଦିନ ସେ ଦୁଇ ଥର ଆସିଲେ ଆମ କତିକି, କ'ଣ ପାଇଁ ଆସିଥିଲେ ବିଦ୍ୟାଭାରତୀ ଦୁଇ ଥର? ସେ ଯଦି ପ୍ରଥମ ଦିନରୁ ଏଇ ଲାଇଫ୍ ଡିସିସନ୍ ଟେଷ୍ଟ କରିଥାନ୍ତେ, ତା ଧରା ପଡ଼ିଥାନ୍ତା ନିଶ୍ଚିତ। ଏଇଟା ବର୍ତ୍ତମାନ କି ମାଙ୍କିଡ଼ିଆ ନାଚ, ଆପଣଙ୍କର ମାଙ୍କଡ଼ ଯେଉଁ ଭଳିଆ ତାର ମାଙ୍କିଡ଼ିଆ ଯେମିତି ହାତକୁ ହଲେବ ସେଇଭଳିଆ ମାଙ୍କଡ଼ ଯେମିତି ପେଟ ଦେଖୁଏ, ପାଟି ଦେଖିବେ, ସତ କଥା କହିବ, ମିଛ କଥା କହିବ, ସେଇଟା କୁହେ। ଆଜି ଠିକ୍ ସେଇଭଳିଆ ଏମାନେ ମାଙ୍କଡ଼ର ରୂପ ଦେଇଛନ୍ତି, ମାଙ୍କିଡ଼ିଆ ଭୁବନେଶ୍ୱର ବସିଛନ୍ତି। ନା ନା ନା, ଆପଣ ଦେଖିବେ ଆଉ 4-5 ଦିନ ପରେ ସେ କହିଦେବେ ଲାଇଫ୍ ଡିସିସନ୍ କରୁଛୁ, ଏଇଟା କିଛି ନାହିଁ, ଫଲ୍ସ କେସ୍। ଆଉ ସିବିଆଇ ସେଇଟା ତ ପାଇଁ ଏସବୁ କାଗଜପତ୍ର ଗୁଛେଇ ଦେଇକି ଫଲ୍ସ କରି ରଖିବେ, ଯଦି ସିବିଆଇ କତିକି ଯିବେ ଦେଖିବା ଗଲେ ଯାଉ ଦେଖିବା 10 ବର୍ଷ ଲାଗିବ। ଚାର୍ଜସିଟ୍ ସେ ଦେବେ ଦେବେନି, ତାଙ୍କ ଛାତିର ଦମ ଅଛି, ଚାର୍ଜସିଟ୍ ଦିଅନ୍ତୁ, ମାସେ ଭିତରେ ଆମକୁ ଦେଇଦିଅନ୍ତୁ, 15 ଦିନ ହେଇଗଲାଣି, 2 ମାସ ହେଇଗଲା, ଆଉ 15 ଦିନ ଭିତରେ ଆମକୁ ଚାର୍ଜସିଟ୍ ଦିଅନ୍ତୁ। ସମ୍ପୂର୍ଣ୍ଣ ଗୋଟେ ଘର ଭିତରେ ସେମାନେ ବସିକି ତାଙ୍କୁ ଡାକି କରୁଛନ୍ତି, କାହିଁକି ଏକୁ ଲୋକ ଡାକୁନାହାନ୍ତି? ଆମକୁ ତା ଭିତରେ ଜଣେ ଭର୍ତ୍ତି କରୁନାହାନ୍ତି, ତା ମାଆକୁ ଭର୍ତ୍ତି କରୁନାହାନ୍ତି, ତା ପୁଅ ତା ମଲା ପର୍ଯ୍ୟନ୍ତ ସିଏ ଯେତେ କଥା କହିଛି, ତା ଦ୍ୱାରା ତା ବିଦ୍ୟାଭାରତୀ ନାଁ କହିଛି କି ନାହିଁ, ସେ ଡିଓପି ନାଁ କହିଛି କି ନାହିଁ, ତା ମାଆକୁ ଭର୍ତ୍ତି କରୁନାହାନ୍ତି। ସେ ଉପରୁ ବସି କଣ କହିଥିଲେ କି କହିଥିଲେ, ଆମେ ଉପରୁ ନିର୍ଦ୍ଦେଶ ଆସିଲେ ଆମେ ଯିବୁ, ଉପରୁ ନିର୍ଦ୍ଦେଶ ଆସିଲା ଏବେ ପଲିଗ୍ରାଫ ଟେଷ୍ଟ କର, ପଲିଗ୍ରାଫ ଟେଷ୍ଟ ଆଉ 2 ଦିନ ପରେ କହିଦେବେ, ଏଇଟା କିଛି ହେଲାନି। ଯେମିତି ଏସ୍ପି ସେତେବେଳେ କହିଲେ ଗୋଟେ ଘଣ୍ଟା ଜେରା କରି ପହଞ୍ଚିଗଲେ, ପହଞ୍ଚିବା କହିଦେଲେ, ଆରେ 60-70 କୋଶ୍ଚିନ୍ ପୋଲିସ ବାଲା ପଚାରି ଏ ମାନିବନି, ହଁ ଅଫିମ ଗଞ୍ଜେଇ ବେପାର କରୁଥିବା ଲୋକକୁ ଥରେ ତୁରା ଖାଙ୍ଗେ ଗୋଟେ ପାହାର ବସିଲେ ସେ ମାନି ଯାଉଛି, ଗୋଟେ ଲୋକକୁ ଆମକୁ ପୋଡ଼ିକି ଛୁଆଟାକୁ ମାରିଦେଲ, ଯେଉଁ ଯନ୍ତ୍ରଣା ସେ ଛୁଆଟା ଛଟପଟ ହେଇ ମଲା, ସେ ମାନିଥାନ୍ତାନି? ତା ବାପ ହସୁଛି ମିଡ଼ିଆ ଆଗରେ, ତା ବାପ ହସୁଛି। ଇଏ ସମ୍ପୂର୍ଣ୍ଣ ମିଛ କଥା, ଆମ ପୁଅଙ୍କ ମୋବାଇଲ ଅଛି, ଯେଉଁ କାଠ ଗାଡ଼ି ସେ ସିଜ୍ କରିଥିଲା ତା ମୋବାଇଲ ଅଛି, ସେ ଆମ ମୋବାଇଲଟା ଦିଅନ୍ତୁ, ଏବେ ଆମେ ନେଇକି ବାହାରେ କାଢ଼ିଦେବୁ ତା କାଗଜପତ୍ର ସବୁ, ଏଇଟା ଅଯୋଗ୍ୟ। ଏଇଟା ସିଧାସଳଖ ଭାବରେ ମୁଁ ଆପଣଙ୍କୁ କହୁଛି, ଲାଇଫ୍ ଡିସିସନ୍ ଯେଉଁ କରିଛନ୍ତି ଏଇଟା ମିଛ କଥା, ଏଇଟା ପ୍ରହସନ, ମାଙ୍କିଡ଼ିଆ ମାଙ୍କଡ଼ ଅଭିନୟ ଯାହା, ଇଏ ପ୍ରହସନ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ, ଆଉ ଏହା ଭିତରେ ଏଇଟା ପ୍ରହସନ। ସେୟା ପ୍ରଥମ ଦିନରୁ କରିଥିଲେ ଧରା ପଡ଼ିଥାନ୍ତା, ଯଦି ଧରିବାର ଇଚ୍ଛା ଥାଆନ୍ତା ସାଙ୍ଗେ ସାଙ୍ଗେ ଧରିଥାନ୍ତା। ଗୋଟେ ଥର ସ୍ୱାମୀ ଅଛି, ସ୍ତ୍ରୀ ଅଛି, 2 ଜଣ ଲୋକ ଅଛନ୍ତି, ଜଣେ ମରିଯାଉଛି, ଆଉ ଜଣେ କହୁଛି ମୁଁ କିଛି ଜାଣିନି, ରୁଟି 2 ଖଣ୍ଡ ବାଡ଼ୁ ବାଡ଼ୁ ସେ 55 ବର୍ଷ ପୁଡ଼ିଗଲା। ହଁ ବିଦ୍ୟାଭାରତୀ ପଛରେ କରିଦେବେ, ପଢ଼ିଦେଇ 307 ଗୋଟେ 306 କି 307 କି ଆଉ ଗୋଟେ କ'ଣ ନଗଦେ 15 ଦିନ ଛାଡ଼ିଦେବେ, ତ ଶୋଇଲା ଆଉ କ'ଣ? ଏମାନଙ୍କୁ ଖସେଇ ଦେବେ, ଏମାନଙ୍କୁ ଖସେଇବେ, ଏଟା ସମ୍ପୂର୍ଣ୍ଣ ପ୍ରହସନ। ଆମେ ୟାକୁ ସୁଧୁ ଏମାନଙ୍କର ସୁଧୁ ଏଇଟା ଚିନ୍ତା କରିକି ଆମେ ଆଗରୁ ଏଇଟା କଳ୍ପନା କରି କରିଛନ୍ତି, ସେ ଯେଉଁ ଅବିବେକ ସ୍ୱାଇଁ କତିରୁ ଷ୍ଟାର୍ଟ କରିକିରି ଏବେ କ୍ରାଇମବ୍ରାଞ୍ଚ ମଧ୍ୟ ସମସ୍ତ ମିଛ କଥା କହୁଛନ୍ତି। ଏଙ୍କର ସଂସାର ନାହିଁ, ଏଙ୍କ ସଂସାରରେ ଥାଆନ୍ତା, ଇଏ ଗୋଟେ ଛୁଆକୁ ମାରିଦେଇକି ଶାନ୍ତିରେ ବସିଥାନ୍ତେ, ଏଙ୍କ ସଂସାର ବି ଆଉ ଉଜୁଡ଼ି ଯିବ। ସେଟା ହେଇପାରିଥାଏ, ଏଇଟା ଅସମ୍ଭବ କଥା ନୁହେଁ, ଏଇଟା ସେଟା ବି ମୁଖ୍ୟ କଥା, କାଳେ ଇଏ ପଳେଇ ଆସିବେ, ପିପିଲି ଫିପିଲି ଆସିବେ, କ'ଣ କରିବେ, ଇଏ ଗୋଟେ ଯାତ୍ରା ଚଲେଇଛନ୍ତି ବସିକିରି, ଏଇଟାକ ସୁଦ ଅବିବେକ, ସେ ଯେଉଁ ଅବିବେକ ସ୍ୱାଇଁ କତିରୁ ଷ୍ଟାର୍ଟ କରିକି ଏ ଯେଉଁ ଯେତିକି ଏଇ ଯେଉଁ ଇଏ ଆମର ଫରେଷ୍ଟ ଡିପାର୍ଟମେଣ୍ଟର କତିରୁ ଇଏ ପର୍ଯ୍ୟନ୍ତ ଯେତେ ସବୁ ନାଗିଛନ୍ତି, ଏଇଟା ସବୁ ପଇସା ପତ୍ରର କାରବାର। ନ୍ୟାୟ ଆମେ ଯେଉଁଦିନ ପାଇବୁ ସେଇଦିନ ଆମେ ବିଶ୍ୱାସ କରିବୁ। ଯଦି ଆମେ ମୋ ଭଉଣୀକୁ ମିଛ କଥା କହିଛି, ତ ତା ନାଁରେ କେସ୍ କରୁନ, ତା ବୋଉ ନାଁରେ ଆମେ କହୁଛୁ, ତମେ ଗୋଟେ କେସ୍ ଦେଉନ, ଆମେ କେଉଁଠୁ ଡାକୁନ, କାଠଗଡ଼ା ହାତରୁ ଆମକୁ ଭର୍ତ୍ତି କର, ଆମକୁ କାଠଗଡ଼ା ହାତର ବିଦ୍ୟାଭାରତୀ ଗୋଟେ କେସ୍ କରୁନି, ତା ଚରିତ୍ର ଉପରେ ଆମେ ଆଙ୍ଗୁଳି ଉଠାଉଛୁ। ଆରେ ସେମାନେ ଗଭର୍ଣ୍ଣମେଣ୍ଟ ଡରୁଛନ୍ତି, ସମସ୍ତେ ଗଭର୍ଣ୍ଣମେଣ୍ଟକୁ ଡରୁଛନ୍ତି, ଏମାନେ
ଏମାନଙ୍କର ଭିତରେ ଆଉ ଜଣେ କିଏ ଗୋଟେ ଅଛି ଯେଉଁ କଥାଟା ଆମେ ବୁଝିପାରୁନୁ। ଆମେ ଯେପର୍ଯ୍ୟନ୍ତ ନବୀନ ନିବାସ ଭିତରୁ ଯାଇପାରୁନୁ ଆମେ ତ ହେଉଛୁ ଏଇଟା ନିଶ୍ଚିତ ଏବଂ ଫଲ୍ସ କଥା। ଆମକୁ ନବୀନ ନିବାସ କଥା ନେଇ ଯାଉନାହାନ୍ତି, କ୍ରାଇମ୍ ବ୍ରାଞ୍ଚ ହେଲା। ଆମେ ତ ନବୀନ ନିବାସ ବିରୁଦ୍ଧରେ କହୁଛୁ, ସମୀ ଚୌଧୁରା କହୁଛୁ, ଆମକୁ ଥରେ ଡାକି ତା ବାପୁକୁ ତା ମାଆକୁ ଥରେ ଡାକିକି ନେଇଯାଆନ୍ତୁ। ସେ ଚାଲନ୍ତୁ, ନବୀନ ନିବାସ କ'ଣ ବୁଝିବେ କଥାଟାକୁ। ଆରେ ଯିଏ ଚାର୍ଜସିଟ୍ ଯେଉଁ ଆମେ ସିବିଆଇ ସେଇ ତା କତି ଯିବୁ, ହାଇକୋର୍ଟର କେସ୍ କରିବୁ, ସିବିଆଇ କତି ଯିବୁ ଆମେ ନିଶ୍ଚିତ। ମାସେ ହେଇଗଲାଣି କାଳେ ପୁଣି ହାଇକୋର୍ଟ ଆସି କେସ୍ କରେ, ସେଇନି ଗୋଟେ ଇଏ ଚାଲିଲା ପଡ଼େ ପ୍ରଶାସନ।